Good morning everyone. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଦିଶା ଜେଟେଟ୍ର ସିଲାବସ୍ ଆସିଯାଇଛି ଆଉ ମୁଁ କିଛି କାରଣବଶତଃ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏବେ ରେଗୁଲାର କରିବା। ଆଜି ଆମେ ଜେଟେଟ୍ର କ୍ଷେତ୍ରୀୟ ଭାଷା ଯେଉଁ ଓଡ଼ିଆ ଅଛି, ତା'ର ସିଲାବସ୍ ଡିସ୍କସନ୍ କରିବା। ପ୍ରଥମେ ପ୍ରାଥମିକ ସ୍ତର, ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯାହା ଯାହା ଅଛି ଆମ ସିଲାବସ୍ରେ, ତାହା ଦେଖିବା। ଫାର୍ଷ୍ଟରେ ଅଛି 1 ନମ୍ବରରେ ଓଡ଼ିଆ ଭାଷା, ଲିପି ଓ ମୌଳିକ ଉଚ୍ଚାରଣର ପରିଚୟ। 2 ନମ୍ବର ବର୍ଣ୍ଣବିନ୍ୟାସ, ଶୁଦ୍ଧ ଲେଖନ ଓ ପ୍ରାରମ୍ଭିକ ଶବ୍ଦ ଗଠନ। 3 ନମ୍ବର ଅଛି ମୂଳ ଶବ୍ଦାବଳୀ, ପରିବାର, ବିଦ୍ୟାଳୟ, ଘର, ପ୍ରକୃତି, ସଂଖ୍ୟା, ରଙ୍ଗ, ଦୈନିକ ବ୍ୟବହାର। 4 ନମ୍ବର ସରଳ ବ୍ୟାକରଣ। ସରଳ ବ୍ୟାକରଣ ମଧ୍ୟରେ ରହିଲା ଆମର ସଂଜ୍ଞା ବା ବିଶେଷ୍ୟ, ଶବ୍ଦ ରୂପ, ସନ୍ଧି ପରିଚୟ, ଶବ୍ଦ ଶୁଦ୍ଧତା। 5 ନମ୍ବର ସରଳ ବାକ୍ୟର ପ୍ରୟୋଗ। ସେଥି ଭିତରେ ରହିବ ଅଭିବାଦନ, ପରିଚୟ, ପ୍ରଶ୍ନ ଉତ୍ତର। 6 ନମ୍ବରରେ ପାଠ ଅବଧାରଣା, ଶବ୍ଦ, ସରଳ ବାକ୍ୟ, ଛୋଟ ଗଦ୍ୟ ବା ପଦ୍ୟ। 7 ନମ୍ବରରେ ରହିଲା ଲେଖନ। ଲେଖନ ଭିତରେ ରହିବ ଅନୁଚ୍ଛେଦ, ଚିତ୍ର ଆଧାରିତ ଉତ୍ତର, ଖାଲି ସ୍ଥାନ ପୂରଣ କର। 8 ନମ୍ବରରେ ରହିଲା ଲୋକଗୀତ, ଶିଶୁ ପଦ୍ୟ, କାହାଣୀ ଓ ସାଂସ୍କୃତିକ ପରିଚୟ। 9 ନମ୍ବରରେ ରହିବ ଶ୍ରବଣ, ପଠନ ଓ ମୌଖିକ ଅଭିବୃଦ୍ଧି, ସେ ବିଷୟରେ ରହିବ। ଆଉ 10 ନମ୍ବର ରହିବ ମାତୃଭାଷା ଆଧାରିତ ଶିକ୍ଷା, ଦ୍ୱିଭାଷାର ବ୍ୟବହାର, ପେଡ଼ାଗୋଜି ଯେଉଁ ରହିଲା। ଆଉ 11 ନମ୍ବରରେ ରହିବ ନୂତନ ଶିକ୍ଷାନୀତି 2020 ଅନୁଯାୟୀ କାହାଣୀ, ଗୀତ, ଅନୁଭବ ଆଧାରିତ ଶିକ୍ଷା। ଏହିସବୁ ରହିବ ଆମର ଶ୍ରେଣୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଏବଂ ଉଚ୍ଚ ପ୍ରାଥମିକ ସ୍ତର, ଶ୍ରେଣୀ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ରହିବ ଓଡ଼ିଆ ଭାଷା ଓ ଭାଷାର ସ୍ୱରୂପ, ଲିପି, ଶୁଦ୍ଧ ଉଚ୍ଚାରଣ। 2 ନମ୍ବର ରହିଲା ଗଭୀର ପଠନ ଭିତରେ ରହିବ ଗଦ୍ୟାଂଶ, ଭାବ, ମୂଳ ବିଚାର ଓ ନିଷ୍କର୍ଷ। 3 ନମ୍ବରରେ ଲେଖନ କୌଶଳ, ନିବନ୍ଧ, ଖବର, ପତ୍ର, ସଂକ୍ଷିପ୍ତ ଅଭିବ୍ୟକ୍ତି। 4 ନମ୍ବର ଶବ୍ଦ ଭଣ୍ଡାର, ପର୍ୟାୟବାଚୀ ଶବ୍ଦ, ବିପରୀତ ଶବ୍ଦ, ଏକ ଶବ୍ଦ ବା ମହାବରା। ପଞ୍ଚମରେ ବ୍ୟାକରଣ, ସନ୍ଧି, ସମାସ, ତ୍ରୁଟି ସୁଧାର, ବାକ୍ୟ ଶୁଦ୍ଧତା। 6 ନମ୍ବର ଗଦ୍ୟ, ପଦ୍ୟ, କାହାଣୀ, ଏକାଙ୍କି ଅଧ୍ୟୟନ। 7 ନମ୍ବର ଶ୍ରବଣ, ଭାଷଣ, ଶୁଦ୍ଧ ଉଚ୍ଚାରଣ, ପ୍ରବାହ, ବହୁଭାଷୀ ଶିକ୍ଷା, ସରଳ ରୂପାନ୍ତର, ଦ୍ୱିଭାଷୀ ପଠନ। 9 ନମ୍ବରରେ ରହିଲା ଲୋକ ସାହିତ୍ୟ, ସାଂସ୍କୃତିକ ପରମ୍ପରା। 10 ନମ୍ବର ଭାଷା ଶିକ୍ଷା ଓ ଡିଜିଟାଲ ବା ପ୍ରିଣ୍ଟ ସାମଗ୍ରୀ ବ୍ୟବହାର। ଆଉ 11ରେ ଆମର ପେଡ଼ାଗୋଜି ଯେଉଁ ରହିଲା, ଏନ୍ଇପି 2020 ଅନୁଯାୟୀ ବହୁଭାଷୀର ଶିକ୍ଷା। ଏଇସବୁ ଆମର ସିଲାବସ୍ ରହିଅଛି। ଏହାକୁ ଆମେ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଜି କ୍ଲାସ୍ରେ ଏତିକି। ଧନ୍ୟବାଦ।